ବହୁତ ଦିନର ଅପେକ୍ଷାରେ ଆଜି ଅନ୍ତ ଘଟିଲା। ଯୋଉମାନେ ଦୀର୍ଘ 10 ବର୍ଷ ଲଢ଼େଇ କରି ଆସୁଥିଲେ, ତା ସହିତ 2023 ମସିହାରୁ ଯୋଉମାନେ ଲଢ଼େଇ ମଧ୍ୟ କରି ଆସିଥିଲେ, ଏଇ ଦୁଇ ଜଣଙ୍କର ଏକା ସମୟରେ ଜିତ୍ ହେଇଛି। ଆଉ ଏଫ୍ଏଫ୍ଓ ମଧ୍ୟ ସେମାନଙ୍କର କଥା ରଖିକି ଯଥାଶୀଘ୍ର ସେମାନଙ୍କର ପଇସା ମଧ୍ୟ ବଢେଇଛନ୍ତି। ଦର୍ଶକ ବନ୍ଧୁ, କୋଉମାନଙ୍କୁ ମିଳିବ ପଇସା ଅଧିକା ପେନସନ, କୋଉମାନଙ୍କୁ ଅଧିକା ପଇସା ମିଳିବନି ପେନସନ ଆକାରରେ, ତା ପୂର୍ବରୁ ଜାଣିବା ବିବିସି ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ନମସ୍କାର, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମ ଇପିଏଫ୍ କେମିତି ବଢେଇଲା ଆଉ କୋଉମାନେ ପାଇବେ ଆଉ କୋଉମାନେ ପାଇବେନି ହାୟର ପେନସନ। ଏ ନେଇକି 2023 ମସିହାରୁ ଯୋଉ ରୋନ୍ ଶୋଲ୍ ଆରମ୍ଭ ହେଇଥିଲା, ତାହା ମଧ୍ୟ ଆଜି ଅନ୍ତ ଘଟିଛି। ଇପିଏଫ୍ ସେମାନଙ୍କର କଥା ଶୁଣିଛନ୍ତି, ତା ସହିତ ଯୋଉମାନେ ହାୟର ପେନସନ ଆପ୍ଲାଏ କରିଥିଲେ ସେମାନଙ୍କ ମଧ୍ୟ କଥା ଶୁଣିଛନ୍ତି। ହାୟର ପେନସନ ଆପ୍ଲାଏ କରିଥିଲେ ମିନିମମ୍ ଯୋଉ ଚାକିରି ଥିଲା 10 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ତା ସହିତ ସେମାନଙ୍କ ଆକାଉଣ୍ଟରେ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଇପିଏଫ୍ କଟିଥିବ। ତା ସହିତ ଯୋଉମାନେ 3 ବର୍ଷ 4 ବର୍ଷ ଚାକିରି କରିଛନ୍ତି, ଯାହାର ଆକାଉଣ୍ଟରେ ଲକ୍ଷେ ଟଙ୍କା ନାହିଁ, ସେମାନଙ୍କୁ ଇପିଏଫ୍ ପ୍ରଦାନ କରାଯିବ ନାହିଁ। ଏ ନେଇକି ଗୋଟେ ସର୍ତ୍ତାବଳୀ ମଧ୍ୟ ଇପିଏଫ୍ ଜାରି କରିଥିଲେ। ଏ ନେଇକି ଦୀର୍ଘ 2 ବର୍ଷ ଧରି ଯୋଉ ଲଢେଇ ଚାଲିଥିଲା ସରକାର ଆଉ ଇପିଏଫ୍ ମଧ୍ୟରେ, ଏ ନେଇକି କିଛି ଦିନ ତଳେ ଅର୍ଥାତ୍ ମେ ମାସରେ ଏମାନଙ୍କ ଡାକରା ଶୁଣିଛନ୍ତି ଇପିଏଫ୍। ଏ ନେଇକି ଆମର ବିତ୍ତ ମନ୍ତ୍ରୀ ନିର୍ମଳା ସୀତାରମଣ, ତା ସହିତ ଇପିଏଫ୍ ର ଯିଏ ମୁଖ୍ୟ ଅଛନ୍ତି ରମେଶ କ୍ରିଷ୍ଣ ମୂର୍ତ୍ତି, ଏ ନେଇକି ଦି ଜଣ ଭିତରେ ଲଗାତାର 1.5 ଘଣ୍ଟା କଥାବାର୍ତ୍ତା ହେଲା ପରେ ଗୋଟେ ନିଷ୍କର୍ଷ ନିକଳିଥିଲା, ଯାହାକି ଯେତେବେଳେ 1994ରେ ଇପିଏଫ୍ ଆସିଲା, ସେ ନେଇକି ସମସ୍ତ ଆକାଉଣ୍ଟକୁ 1-2 ପଇସା ଅନୁସାରେ ସିଏ ଟ୍ୟାକ୍ସ କାଟୁଥିଲେ, ତା ସହିତ ସେଇ ଅନୁସାରେ ତାଙ୍କୁ ଭତ୍ତା ଦଉଥିଲେ। ଯେତେବେଳେ ଆସି ଗୋଟେ ଟଙ୍କାଟାର ମୂଲ୍ୟ ଆଜି ଅଧିକ ହେଇସାରିଛି, ତା ସହିତ ଦେଖିବାକୁ ଗଲେ ଗୋଟେ ହୋମ ଲୋନର ଯେତେ କହୁଛୁ ତାର ଇଣ୍ଟରେଷ୍ଟ ଆମକୁ ପଡିଯାଉଛି 12,000 13,000 ମନ୍ଥଲି। ତା ସହିତ ଗୋଲ୍ଡ ଲୋନ ଯୋଉମାନେ କରୁଛନ୍ତି ସେମାନଙ୍କୁ ଲଗାତାର ଭାବରେ 10% 9% ଦିଆଯାଉଛି। ପର୍ସନାଲ ଲୋନ ପାଇଁ 14% 15% ଦିଆଯାଉଛି। କିନ୍ତୁ ଆ ଭିତରେ ଇପିଏଫ୍ କାହିଁକି 1% 2% ଦବ? ଏ ନେଇ କଥାବାର୍ତ୍ତା ଘମାଘୋଟ ଯୁଦ୍ଧ ଚାଲିବା ପରେ ହଠାତ୍ କିନା ନିଷ୍କର୍ଷ ବାହାରିଲା ଯେ କି ଇପିଏଫ୍ ଯୋଉ ରାଜିନାମା କରିଲା, ଯୋଉମାନଙ୍କ ଇପିଏଫ୍ ଆକାଉଣ୍ଟରେ ପେନସନ ଆକାରରେ ଯୋଉ ଫଣ୍ଡ ଅଛି, ଗୋଟେ 3 ପ୍ରକାର ଫଣ୍ଡ ଥାଏ। ପ୍ରଥମେ ଦେଖିବା ଏମ୍ପ୍ଲୟି ଫଣ୍ଡ, ଏମ୍ପ୍ଲୟର ଫଣ୍ଡ, ଆଉ ଗୋଟେ ପେନସନ ଫଣ୍ଡ ଥାଏ। ପେନସନ ଫଣ୍ଡରେ ଯୋଉମାନଙ୍କର ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଆକାଉଣ୍ଟରେ ପଇସା ଅଛି, ଅର୍ଥାତ୍ ଲକ୍ଷେ ଟଙ୍କାରୁ 2 ଲକ୍ଷ ଅଛି, କାହାର 3 ଲକ୍ଷ ପଇସା ଅଛି, ସେଇମାନେ ପାଇବେ। କେତେ ଟଙ୍କା ପାଇବେ? ନା ଯୋଉମାନଙ୍କର ଲକ୍ଷେ ଟଙ୍କା ଅଛି ସେମାନଙ୍କୁ 8,500 ଟଙ୍କା ପେନସନ ଦିଆଯିବ। ଯୋଉମାନେ ହାରାହାରି ଦେଖିବାକୁ ଗଲେ 1,200 ଟଙ୍କା 1,500 ଟଙ୍କା ପାଉଥିଲେ, ହଠାତ୍ ସେମାନେ 8,000 ଟଙ୍କା ସେମାନେ ପାଇବେ। ତା ସହିତ ଆଉ ଯୋଉମାନେ ପେନସନ ରହିଲା, ଯୋଉମାନେ ପୂର୍ବରୁ 1,000 1,200 ଟଙ୍କା ପାଉଥିଲେ, ହଠାତ୍ କିନା ସେମାନଙ୍କୁ 8,500 ପ୍ରଦାନ କରାଯିବ। ତା ସହିତ ଯୋଉମାନେ ହାୟର ପେନସନ ଫର୍ମ ଭରିନାହାନ୍ତି ସେମାନଙ୍କୁ ପ୍ରଦାନ କରାଯିବ ନାହିଁ। କିମ୍ବା ସରକାରୀ ସଂସ୍ଥା ହଉ କିମ୍ବା ବେସରକାରୀ ସଂସ୍ଥା ହଉ କିମ୍ବା ପ୍ରାଇଭେଟ ସଂସ୍ଥା ହଉ। ଏଥିସହିତ ଯୋଉମାନେ ସବୁ ଯୋଉ ଯୋଉ ଜାଗା ଚାକିରି କରିଥିଲେ ସେମାନଙ୍କୁ ଭେରିଫାଇ ପାଇଁ ପଠାଯାଇଛି। କିନ୍ତୁ ଯଦି ଯୋଉ ସଂସ୍ଥା ବନ୍ଦ ହେଇଯାଇଛି, ଯଦି ସେମାନେ ଭେରିଫାଇ ନ କଲେ ଇପିଏଫ୍ ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଯୋଉ ପଇସା ଅଛି ସେଇ ପଇସା ଉପରେ ସେମାନଙ୍କୁ ପ୍ରଦାନ କରାଯିବ। ଏଥିପାଇଁ ଇପିଏଫ୍ ମଧ୍ୟ ବହୁତ ବଡ ଗାଇଡଲାଇନ ବାହାର କରିଛନ୍ତି। 8,500 ଯୋଉ ଟଙ୍କା ମିଳିବ, ସିଏ କେବଳ ଯୋଉମାନଙ୍କର ଆକାଉଣ୍ଟରେ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଅଛି ସେଇମାନଙ୍କରୁ ମିଳିବ। ଯାହାର 2 ଲକ୍ଷ ଅଛି ତାକୁ 16,000 ମିଳିବ। ତା ସହିତ ଯୋଉମାନେ 3 ଲକ୍ଷ ଅଛି ତାଙ୍କୁ ଅଧିକା ପଇସା ମିଳିବ। ଏ ନେଇକି ଇପିଏଫ୍ ଜାରି କରିଛନ୍ତି। ମିନିମମ୍ ଯୋଉ ବୟସ ସୀମା ରଖିଛନ୍ତି ଚାକିରିର, ସିଏ ହଉଛି 10 ବର୍ଷ। 10 ବର୍ଷରୁ କମ ହେଇଥିଲେ ହବନି, 10 ବର୍ଷରୁ ଯୋଉମାନେ ଅଧିକା ହବ। ତା ସହିତ 20 ବର୍ଷ ଯୋଉମାନେ ଉର୍ଦ୍ଧ୍ୱ ଚାକିରି କରିଛନ୍ତି, 20 ବର୍ଷରୁ ଅଧିକ ଦିନ ଚାକିରି କରିଛନ୍ତି, ସେଇମାନଙ୍କୁ ମଧ୍ୟ ମିଳିବ। ଯଦି 20 ବର୍ଷରୁ ଯଦି କମ ଚାକିରି ହେଇଥିବ, ତାହେଲେ ଇପିଏଫ୍ ଟଙ୍କାଟେ ବି ଅଧିକା ଦବନି। ଯୋଉ 1,200 1,300 ପାଉଛନ୍ତି ସେତିକି ପାଇବେ। ତା ସହିତ ଯୋଉମାନଙ୍କର 20 ବର୍ଷରୁ ଅଧିକା ଚାକିରି ହେଇଛି ସେମାନଙ୍କୁ ପାଇବେ। ତା ସହିତ ଏଠି କୋଉମାନେ ପାଇବେ କୋଉମାନେ ପାଇବେନି। ମୁଖ୍ୟ କଥା, ଏଠି ସରକାର ବେସରକାରୀ ସମସ୍ତେ ପାଇବେ ଯାହାର ଆକାଉଣ୍ଟ ଲକ୍ଷେ ଟଙ୍କା କଣ୍ଟ୍ରିବ୍ୟୁସନ ହେଇଛି। ଯୋଉମାନଙ୍କ କଣ୍ଟ୍ରିବ୍ୟୁସନ ଲକ୍ଷେ ଟଙ୍କା ହେଇନି ସେମାନେ କେବେ ପାଇବେ ନାହିଁ। ଏ ହଉଛି ଇପିଏଫ୍ ର ବହୁତ ବଡ ଗାଇଡଲାଇନ ବାହାରିଛି। କିନ୍ତୁ ଏଠି କଥା ଗୋଟେ ଉଠୁଛି, ଯୋଉମାନଙ୍କର KYC ହାୟର ପେନସନ ଭରି ନାହାନ୍ତି ସେମାନଙ୍କୁ କେବେ ମିଳିବନି। ତା ସହିତ ଯୋଉମାନେ ବାହାରେ କାମ କରିକି ଆସିକି ଚାକିରି ଛାଡ଼ି ଦେଇଛନ୍ତି, 10 ବର୍ଷ କରିକି ସେମାନେ 98 ରିଟାୟାରମେଣ୍ଟ କରିସାରିଛନ୍ତି, ବାହାରେ ଚାକିରିକି ଆସିକି ଘରେ ବସୁଛନ୍ତି, ସେମାନଙ୍କୁ ମଧ୍ୟ ଯୋଉ 1,000 ଟଙ୍କା ପାଉଥିଲେ ସେମାନେ 1,000 ଟଙ୍କା ପାଇବେ। ତା ସହିତ ଉର୍ଦ୍ଧ୍ୱ 1,000ରୁ 1 ଟଙ୍କା ମଧ୍ୟ ପ୍ରଦାନ କରାଯିବ ନାହିଁ। ସର୍ବନିମ୍ନ ଯୋଉ ମୂଲ୍ୟ ଧାର୍ଯ୍ୟ କରାଯାଇଛି ହଉଛି 1,200 ଟଙ୍କା କରାଗଲା। ତା ସହିତ ଯୋଉମାନେ ଲକ୍ଷେ ଟଙ୍କା ବର୍ତ୍ତମାନ 2025ରୁ ଯୋଉମାନେ ଚାକିରି କରୁଛନ୍ତି, ଯୋଉ ତାଙ୍କର ଯଦି ଆହୁରି ଦିନକୁ ଅଧିକା ବଢିବ, ତାହେଲେ ସେମାନେ ଗଭର୍ଣ୍ଣମେଣ୍ଟ ପେନସନ ଠାରୁ ଅଧିକା ଟଙ୍କା ମଧ୍ୟ ପାଇପାରିବେ। କାରଣ ଗଭର୍ଣ୍ଣମେଣ୍ଟ ପେନସନ ଯେତେବେଳେ 20-25 ହଜାର ଟଙ୍କା ପେନସନ ମିଳୁଛି, ତ ଇପିଏଫ୍ କାହିଁକି ଦବନି? ତେଣୁକରି ପାଇଁ ଇପିଏଫ୍ ମଧ୍ୟ
ବାଧ୍ୟ ହେଲା ଦେବା ପାଇଁକି, ଯାହାକି ଗୋଟେ ଲୋକ ଯେତେବେଳେ 30 ବର୍ଷ ଚାକିରି କରୁଛି ତାର 35,000ରୁ ଉର୍ଦ୍ଧ୍ୱ ଟଙ୍କା ସେ ପେନସନ ପାଇପାରିବ। ଇଏ ହେଉଛି ସରକାର ଧାର୍ଯ୍ୟ କରାଗଲା। ଏ ନେଇକି ଇପିଏଫ୍ ଖୁସିର ଉଲ୍ଲାସ ସହ ସେମାନେ ଏନ୍ଜୟ କରୁଛନ୍ତି। ଆଉ ଇଏ ସରକାରଙ୍କର ବହୁତ ବଡ଼ ପଦକ୍ଷେପ ମଧ୍ୟ ସ୍ୱାଗତ ଯୋଗ୍ୟ।